ସଂଖ୍ୟାମାନଙ୍କୁ ଜାଣିବା। ମହେଶ ପାଖରେ 1,00,000 ଟଙ୍କା ଅଛି, ସୁଖବିନ୍ଦର ପାଖରେ 456,349 ଟଙ୍କା, ସରିତା ପାଖରେ 2,80,593 ଟଙ୍କା, ରଙ୍କନାଥ ପାଖରେ 3,50,000, ଜମିନ ପାଖରେ 1,87,532 ଟଙ୍କା ଅଛି। ବର୍ତ୍ତମାନ ଆମେ ଦେଖିବା କେମିତି ଏହି ସଂଖ୍ୟାଗୁଡ଼ିକୁ କମା ବ୍ୟବହାର କରି ଲେଖିବା। ପ୍ରଥମେ ଆମେ ଦେଖିବା ଏକକ, ଦଶକ, ଶତକ, ତିନିଟି ଘର ଗଣିବା, କମା ଦେବା। ତାପରେ ପୁଣି ଦୁଇଟା ଘର ଗଣିବା, ପୁଣି କମା ଦେବା। ୟାକୁ ପଢ଼ାଯିବ 1,00,000। ସେହିପରି ସୁଖବିନ୍ଦରର ଟଙ୍କାରେ ଏଠି ଆମେ କମା ଦେବା 1,2,3। ଏଇଠି କମା ଦେଲା ପରେ ଦୁଇଟା ଘର ଗଣିବା 1,2, ପୁଣି ଆଉ କମା ଦେବା 456,349। ସେହିପରି ସରିତାର ଟଙ୍କାରେ ଆମେ 1,2,3 ଏଇଠି କମା ଦେବା, ପୁଣି 1,2 ଏଇଠି କମା ଦେବା 2,80,593। ସେହିପରି ରଙ୍କନାଥ ଟଙ୍କାରେ 1,2,3 ଏଇଠି କମା ଦେବା, ତାପରେ 1,2 ଏଇଠି କମା ଦେବା 3,50,000। ଜମିନ ଟଙ୍କାରେ 1,2,3 ଏଇଠି କମା ଦେବା, 1,2 ଏଇଠି କମା ଦେବା 1,87,532। ବର୍ତ୍ତମାନ ଦେଖିବା ଆମେ କାହା ପାଖରେ ଅଧିକ ଟଙ୍କା ଅଛି, କାହା ପାଖରେ କମ୍ ଟଙ୍କା ଅଛି। ପ୍ରଥମେ ଆମେ ତାର ସ୍ଥାନୀୟମାନ ଘର ତିଆରି କରିବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ବର୍ତ୍ତମାନ ସମସ୍ତଙ୍କ ଟଙ୍କା ଆମେ ଲେଖିବା। ମହେଶ ପାଖରେ ଅଛି ଆମର 1,00,000 ଟଙ୍କା, ଆମେ ଲେଖିବା 1,00,000 ଟଙ୍କା ହେଲା ମହେଶର। ବର୍ତ୍ତମାନ ଆମେ ପୁଣି ଆସିବା ସୁଖବିନ୍ଦର 456,349, ଆମେ ଲେଖିବା 456,349, ଏଠି ଲେଖିଦେବା ସୁଖବିନ୍ଦର। ବର୍ତ୍ତମାନ ପୁଣି ଆସିବା ଆମେ ସରିତାର ଟଙ୍କା 2,80,593, ଆମେ ଲେଖିବା 2,80,593, ଏଠି ଲେଖିବା ସରିତା। ବର୍ତ୍ତମାନ ଦେଖିବା ରଙ୍କନାଥ, ରଙ୍କନାଥର ଅଛି 3,50,000, ତ ଆମେ ଲେଖିଦେଲେ 3,50,000। ବର୍ତ୍ତମାନ ଆମେ ଦେଖିବା ଜମି, ରଙ୍କନାଥ ଲେଖିବା ଏଠି ରଙ୍କନାଥ, ତାପରେ ଦେଖିବା ଜମି 1,87,532, 1,87,532 ଟଙ୍କା ବର୍ତ୍ତମାନ ଲେଖିବା ଜମି। ଆମେ ଦେଖିବା ଯେ କାହା ପାଖରେ ସବୁଠୁ ଅଧିକ ଟଙ୍କା ଅଛି। ପ୍ରଥମେ ଆମେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷକରେ ଦେଖିବା ଆମେ ସବୁଠୁ ବଡ଼ ସଂଖ୍ୟାଟି କେଉଁଟା, 4, ତ ଆମେ ଜାଣିପାରିଲେ ସୁଖବିନ୍ଦର। ଅତଏବ ଆମେ କହିବା ସୁଖବିନ୍ଦର ପାଖରେ ସବୁଠୁ ଅଧିକ ଟଙ୍କା ଅଛି, ଲେଖିବା ସବୁଠାରୁ ଅଧିକ, ସବୁଠାରୁ ଅଧିକ ଟଙ୍କା ହେଲା ଆମର ସୁଖବିନ୍ଦର। ବର୍ତ୍ତମାନ ଆମେ ସେହିପରି ଦେଖିବା ଯେ ସବୁଠାରୁ କମ୍ ଟଙ୍କା କାହା ପାଖରେ ଅଛି, ଆମେ ଦେଖିବା ମହେଶ, ତ ଆମେ ଲେଖିବା ମହେଶ, ମହେଶ ପାଖରେ ସବୁଠାରୁ କମ୍ ଟଙ୍କା ଅଛି, ସେଇଟା ହେଉଛି 1,00,000 ଟଙ୍କା। ମହେଶ ପାଖରେ ସବୁଠୁ କମ୍ ଟଙ୍କା ଅଛି, ବର୍ତ୍ତମାନ ଆମେ ଆସିବା ଏଇ ଟଙ୍କା ଗୁଡ଼ା ସବୁ ଆମେ କ୍ରମାନ୍ୱୟରେ ସଜେଇବା। ପ୍ରଥମେ ଦେଖିବା ଆମେ ଅଧିକରୁ କମ୍ କ୍ରମରେ କିଭଳି ଭାବରେ ସଜେଇବା। ପ୍ରଥମେ ଆମେ ଦେଖିଲେ ଯେ ସୁଖବିନ୍ଦର ପାଖରେ ସବୁଠୁ ଅଧିକ ଟଙ୍କା ଅଛି, ତ ଆମେ ଲେଖିବା 456,349। ତାପରେ ଆମେ ଦେଖିବା ଲକ୍ଷ ଘରେ 3 ଅଛି, ଆମେ ଜାଣିଲେ ରଙ୍କନାଥ, ପୁଣି ଲେଖିବା ରଙ୍କନାଥର 3,50,000 ଟଙ୍କା ଅଛି। ତାପରେ 3 ପରେ ଆମେ ଆସିଲେ 2, ସରିତା, ସରିତା ପାଖରେ 2,80,593 ଟଙ୍କା ଅଛି, ଆମେ ଲେଖିଲେ 2,80,593 ଟଙ୍କା। ବର୍ତ୍ତମାନ ଆମେ ଦେଖିବା ମହେଶର ବି 1 ଅଛି, ଜମିନ୍ଦ୍ର ବି ଲକ୍ଷ ଘରେ 1 ଅଛି। ବର୍ତ୍ତମାନ ଆମେ ଜାଣିବା ତା ପରବର୍ତ୍ତୀ କେଉଁ ସଂଖ୍ୟାଟି ଆସି, ତ ଆମେ ଦେଖିବା ଅୟୁତ ଘରେ ଦେଖିବା ଏଠି 0 ଅଛି,
କିନ୍ତୁ ଏଇଠି ଆଠ ଅଛି। ତାହେଲେ ଆମେ ଜାଣିଲେ ଯେ ଜମିନ ତା ପରବର୍ତ୍ତୀ ଆସିବ ଜମିନ। ତ ଆମେ ଲେଖିବା ଜମିନର 187,532। ଆମେ ଲେଖିବା 187,532 ଟଙ୍କା। ବର୍ତ୍ତମାନ ଆମେ ଦେଖିବା ପୁଣି ମହେଶ ପାଖରେ ଆମର 1,00,000 ଟଙ୍କା ଅଛି। ଆମେ ଲେଖିବା 1,00,000 ଟଙ୍କା।